ପବିତ୍ର କ୍ଷୀରଚୋରା ଗୋପୀନାଥ ମନ୍ଦିରର ପରିସରରେ ଏକ ଦିବ୍ୟ ଶାନ୍ତିର ଅନୁଭବ ନିଶ୍ଚିତ ରୂପରେ କରିପାରିବେ। ଦିବ୍ୟ ଲୀଳା ଖେଳାଗୁଡ଼ିକୁ ଏମିତି ସୁଚିତ୍ରିତ କରାଯାଇଛି, ଦେଖିଲେ ମନ ଆପଣଙ୍କର ମୋହିତ ହୋଇଯିବ। ଚାଲନ୍ତୁ ମଧୁ ଦେଖିନେବା ଆଜିର ଯାତ୍ରା କିପରି ଆରମ୍ଭ କରାଯାଇଥିଲା ମୁଁ ଏବଂ ମୋର ବନ୍ଧୁମାନଙ୍କ ସହିତ। ଦେବଭୂମି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ବାହାରିବାର ଇଏ ହେଉଛି ଇଣ୍ଟର ଭିଡ଼ିଓ। ବର୍ତ୍ତମାନ ମୁଁ ଘରୁ ବାହାରିକି ଯାଉଛି, ଆପଣଙ୍କୁ ପ୍ରପର୍ ଦେଖିବାକୁ ଚାହିଁବି ସେ ଦେବଭୂମି କେମିତି କ'ଣ ବୋଲେ ଡିଟେଲ୍ସ କିଛି ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ପ୍ରପର୍ ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ 7-8 କିଲୋମିଟର ଦୂରତା ଏଇ ଗୋପୀନାଥ କ୍ଷୀରଚୋରା ମନ୍ଦିର। ଯଦି ପ୍ରପର୍ ରେଲୱେ ଷ୍ଟେସନରୁ ଆପଣମାନେ ଆସିବେ ତାହେଲେ ବି ଆପଣଙ୍କର 7-8 କିଲୋମିଟର ଦୂରତା ଭିତରେ ଅବସ୍ଥିତ ଅଛି ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିର। ନିଜ ବନ୍ଧୁ ପରିଜନମାନଙ୍କ ସହିତ ଏ ସ୍ଥାନକୁ ଆସିଲେ ଆପଣଙ୍କୁ ଏକ ଅପୂର୍ବ ପ୍ରକାର ଶାନ୍ତି ମିଳିପାରିବ। ମନ୍ଦିରର ପ୍ରବେଶ ପଥଟି ଠିକ୍ ଏହିପରି, ଅଳ୍ପ ଅଣଓସାରିଆ ରାସ୍ତା ମଝିରେ ଏହି ମନ୍ଦିରଟି ଅବସ୍ଥିତ। ବନ୍ଧୁ, ଏକତା ହିଁ ପରମ ବଳ, ସେଥିପାଇଁ ଆମେ ସମସ୍ତେ ମଧ୍ୟ ମିଳିତ ଭାବେ ଆସିଥିଲୁ। ଓକେ, ଫାଇନାଲି ଆମେ ଯେତିକି ଗ୍ରୁପ୍ ଥିଲୁ ବର୍ତ୍ତମାନ ମନ୍ଦିର ସାମ୍ନାରେ ପହଞ୍ଚିଯାଇଛୁ। ଇଏ ହେଉଛି ସାମ୍ନାରେ ରହିଲା ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଆମ ଯେଉଁ ଜାଗାରୁ ଆମେ ଜଣେ ଷ୍ଟାର୍ଟ କରିଥିଲୁ ପାଖାପାଖି ଇଏ ହେଇଯିବ 15-17-18 କିଲୋମିଟର ପାଖାପାଖି ହେଇଯିବ, ତା ଭିତରୁ ବେଶୀ ବି ହେଇପାରେ 20 କିଲୋମିଟର ଡିଷ୍ଟାନ୍ସ ଭିତରେ ହେଇପାରେ। ତ ମନ୍ଦିର ଭିତରେ ଆପଣ ସବୁତକ ଭିୟୁ ଆପଣଙ୍କୁ ଦେଖିବୁ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଠିକାର କ୍ଷୀରା ଭୋଗ ଆଉ ପେଡ଼ା ଭୋଗ, ତାକୁ ବି ଖାଇକି ଟେଷ୍ଟ କରିକି ଦେଖିବୁ କେମିତି ଲାଗୁଛି ବୋଲି। ଇଏ ହେଉଛି ଆମର ବିକି ଭାଇ, ଦେଖନ୍ତୁ ଇଏ ଆମର ଡନ୍ ଭାଇ ଏଇଟା। ସାରା ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା କ୍ଷୀରଚୋରା ଗୋପୀନାଥ ମନ୍ଦିରର ପ୍ରବେଶ ଦ୍ୱାର। ମନ୍ଦିରର ପ୍ରବେଶ ଦ୍ୱାର ପାଖରେ ଏଇ ଜିନିଷଟିକୁ ଦେଖିବାକୁ ମିଳିବ, ଯେଉଁଠି ଲେଖା ଅଛି ମନ୍ଦିର ଆଗରେ ଜୋତା ରଖନ୍ତୁ ନାହିଁ। ମନ୍ଦିରକୁ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ କରିବା ପାଇଁ ଏକ ଟ୍ରଷ୍ଟ ମଧ୍ୟ ଗଠନ କରାଯାଇଛି, ତାଙ୍କ ଦ୍ୱାରା ଏହି ସାଧାରଣ ସୂଚନା ମଧ୍ୟ ଜାରି କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନରେ ବାଲ୍ୟକାଳ ସମୟରୁ କଂସବୋଧ ପର୍ଯ୍ୟନ୍ତ ଯାହା ବି କିଛି ଲୀଳାଖେଳା ସବୁ ଚାଲିଥିଲା, ସମସ୍ତ ପ୍ରକାର ଲୀଳାଖେଳାକୁ ଏତେ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି, ପୁରା ଜୀବନ୍ତ ଭାବରେ କରାଯାଇଛି। ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ଦେଖିଦେଉଛି, ଏତେ ସୁନ୍ଦର ଭାବରେ କରାଯାଇଛି କି ଯେତେବେଳେ ଆପଣ ଦେଖିବେ ଆପଣଙ୍କ ମନ ବୁଝିଯିବ। ସୋ ଇଏ ଆମର ବନ୍ଧୁ ବାବୁ ଭାଇ, ଆମ ତାଙ୍କ ପ୍ରିୟର ବାବୁ ଭାଇ ବୋଲି ଲାଗୁଛି, ବାବୁ ସାହୁ ତାଙ୍କ ନାମ। ଆମେ ସମସ୍ତେ ଗୋଟେ ଗ୍ରୁପ୍, ଆମର ଗ୍ରୁପ୍ ମେମ୍ବର୍ ସବୁ ଦେଖନ୍ତୁ, ଏଇ ସବୁ ଆମର ସାଙ୍ଗସାଥିମାନେ ସମସ୍ତେ ଅଛନ୍ତି। ଆମ ଛୋଟରୁ ବଡ଼ ମାନେ ଯାହା ବି କିଛି ଆମର କାର୍ଯ୍ୟକ୍ରମ ସମୟରେ ବି ରହୁଛନ୍ତି ସବୁ ବନ୍ଧୁ ହେଇକି, ତାଙ୍କ ସହିତ ଏକତ୍ରିତ ହେଇକି ଆମେ ଆସିଛୁ ମଧ୍ୟ। ଶ୍ରୀକୃଷ୍ଣଙ୍କର ଯେଉଁ ଛୋଟ ଲୀଳା ବାଲ୍ୟକାଳ ସମୟରୁ କଂସବୋଧ ପର୍ଯ୍ୟନ୍ତ ଲୀଳା ମୁଁ ଆପଣଙ୍କୁ ଦେଖାଇଦେଉଛି। କଂସ କାରାଗାର, ଇଏ ହେଉଛି ନଦୀ ପାରି ହେବାର ଦୃଶ୍ୟ, କନ୍ୟା ବଦଳ, ବିଜୁଳି କନ୍ୟା, ପୁତନା ବଦ୍ଧ, ଶକଟାସୁର ବଦ୍ଧ, ଲବଣୀ ଚୋରିର ଅପୂର୍ବ ଆନନ୍ଦ, ଏବଂ ଏଥିରେ ମଧ୍ୟ ଜାଣା ଅର୍ଜୁନ ବକାସୁର ବଦ୍ଧ, ଏଠି ଅଛି ଏମିତି ଅନେକ ପ୍ରକାର ଲୀଳା ଖେଳା, ବଣଭୋଜି, କାଳିୟ ଦଳନ ମଧ୍ୟ, ଗିରି ଗୋବର୍ଦ୍ଧନ ଧାରଣ, ବସ୍ତ୍ର ହରଣ, ରାସ କେଳି, ଏବଂ ଶେଷରେ ମଥୁରା ଗମନ।
ଏବଂ କଂସବଧ ମଧ୍ୟ ଅଛି। କଲିକତା ନଦିଆରୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏହି ସ୍ଥାନକୁ ବୁଲିବାକୁ ଆସିଥିଲେ, ଅର୍ଥାତ୍ ଏଇ ଯେଉଁ କ୍ଷୀରଚୋରା ମନ୍ଦିରକୁ ବୁଲିବାକୁ ଆସିଥିଲେ, ଏହି ସ୍ଥାନକୁ ବୁଲିବା ବା ବୁଲିକି ଆସିବା ଯୋଗୁଁ ସେ ବୁଝିପାରିଥିଲେ କି ଏ ସ୍ଥାନର ମହତ୍ଵ କିଛି ନା କିଛି ଅଲଗା ପ୍ରକାର ଅଛି, ଏ ସ୍ଥାନର କିଛି ଚମତ୍କାର ଜିନିଷ ଅଛି, ବା ଏଇଟା ଗୋଟେ ଦେବଭୂମି ଭାବରେ ପ୍ରସିଦ୍ଧ। କାରଣ ସେମାନେ ତ ସାଧୁସନ୍ତ ମହାପୁରୁଷ ଥିଲେ, ସେମାନଙ୍କୁ ହିଁ ଜଣାଥିଲା, ଆମେ ତ ସାଧାରଣ ମଣିଷ ଜାଣିପାରିବୁନି। ଏହି ସ୍ଥାନକୁ ବୁଲି ଆସିବା ପରେ ହିଁ ସେ ପରବର୍ତ୍ତୀ ସମୟରେ ଯାଇଥିଲେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହାର ଅର୍ଥ ହେଉଛି ଏ ସ୍ଥାନର ମହିମା କେତେ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଶ୍ରୀକୃଷ୍ଣଙ୍କର ପରମ ଅବତାର ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀଚରଣ ପାଦୁକାକୁ ଦର୍ଶନ କରିବା। କଲିକତା ନଦିଆରୁ ସିଧାସଳଖ ଭାବରେ ଏହି ପୀଠକୁ ଆସିଥିଲେ ଶ୍ରୀକୃଷ୍ଣଙ୍କର ଏକ ପରମ ଅବତାର ଚୈତନ୍ୟ ମହାପ୍ରଭୁ। ତାଙ୍କର ଶ୍ରୀଚରଣକୁ ଏଠି ରଖାଯାଇଛି ମଧ୍ୟ, ଆପଣମାନେ ଦେଖୁଛନ୍ତି ତାଙ୍କ ପାଦୁକା ଚିହ୍ନକୁ ରଖାଯାଇଛି। ସିଏ ଏହି ସ୍ଥାନରୁ ଆସିବା ପରେ ହିଁ ସେ ପୁରୀ ଯାଇଥିଲେ ଶ୍ରୀଜଗନ୍ନାଥଙ୍କ ପାଖକୁ, ତେଣୁକରି ଏ ସ୍ଥାନର ମହିମା ଆହୁରି ବହୁଗୁଣିତ ବଢ଼ିଯାଇଥାଏ ଶ୍ରୀକୃଷ୍ଣଙ୍କର ପରମ ଅବତାର ଚୈତନ୍ୟ ମହାପ୍ରଭୁଙ୍କ ପାଇଁ। ଯଦି କେବେ ନା କେବେ ଆପଣମାନେ ଇଚ୍ଛା କରିବେ କି ଏହି ସ୍ଥାନରେ ଆପଣଙ୍କର ପିଲାର ବିବାହ ବ୍ରତ କରିବା ପାଇଁ, ଚାହେ ସେ ଗନ୍ଧର୍ବ ବିବାହ ହେଉ ଅଥବା ମନ୍ଦିର ଯେମିତି ମାନେ ପ୍ରସିଦ୍ଧ ବିବାହ ବ୍ୟବସ୍ଥା ରଖାଯାଇଛି, ସେମିତି କିଛି ଯେକୌଣସି ଗୋଟେ ଧର୍ମକର୍ମ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ତା ପାଇଁ ଏକ ସୁନ୍ଦର ବ୍ୟବସ୍ଥା ମଧ୍ୟ ଏ ସ୍ଥାନରେ କରାଯାଇଛି। ନିଜର କାର୍ଯ୍ୟକ୍ରମକୁ ବି ଆପଣମାନେ ସୁସମ୍ପାଦନ କରିପାରିବେ, ତା ପାଇଁ ମନ୍ଦିର କମିଟି ମଧ୍ୟ ଏଠାରେ ଅଛି। ସେ ପୂଜାର ଯେଉଁ ବ୍ୟବସ୍ଥା ପିଣ୍ଡି ମଧ୍ୟ କରାଯାଇଛି, ଚାଲନ୍ତୁ ସେଇ ପିଣ୍ଡିଗୁଡ଼ି ଆପଣଙ୍କୁ ଦେଖାଇଦେବି, ଯେଉଁଥିରେ କି ବିବାହ କାର୍ଯ୍ୟ ସବୁ ସମ୍ପନ୍ନ କରାଯାଇଥାଏ। ଅନେକ ସାଧୁସନ୍ଥ ଏବଂ ମହାପୁରୁଷମାନେ ମଧ୍ୟ ଏହି ସ୍ଥାନକୁ ନିଜର ସାଧନା ଏବଂ ନିଜର ତପୋଭୂମି ଭାବେ ବାସିଛନ୍ତି। ଏମିତି ଅନେକ ମହାପୁରୁଷ ମଧ୍ୟ ସ୍ଥାନକୁ ଆସିଛନ୍ତି, ତାଙ୍କ ଭିତରୁ ଏକ ସାଧକଙ୍କର ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ଚାଲନ୍ତୁ ମୁଁ ତାଙ୍କୁ ଦେଖାଇଦେବି କି ସେ ସାଧନାରତ ଅବସ୍ଥାରେ କେମିତି ଅବସ୍ଥାନ କରିଥିଲେ, ଏକ ଚିତ୍ରିତ ମୂର୍ତ୍ତି ତାଙ୍କର ନିର୍ମାଣ କରାଯାଇଛି। ସାଧୁସନ୍ଥମାନଙ୍କର ଏହି ମହାନ ତପଭୂମିକୁ ଆଜି ଦର୍ଶନ କରିବାକୁ ସୌଭାଗ୍ୟ ମିଳିଛି, ନିଜକୁ ଗର୍ବ ଅନୁଭବ ହେଉଛି। ଆପଣମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦର୍ଶନ କରୁଥିବେ, ନିଶ୍ଚିତ ରୂପରେ ଆପଣଙ୍କ ଜୀବନ ବି ଧନ୍ୟ ହୋଇପାରିବ। କ୍ଷୀରଚୋରା ଗୋପୀନାଥ ମନ୍ଦିରର ଅନ୍ୟତମ ଆକର୍ଷଣୀୟ ଏବଂ ଅନ୍ୟତମ ଚମତ୍କାରିକ ଜିନିଷ ହେଉଛି ଏଠାରେ ସାଧୁସନ୍ଥମାନଙ୍କର ସମାଗମ ପୂର୍ବରୁ ହେଉଥିଲା। କାରଣ ଆମେ ସମସ୍ତେ ଜାଣିଛୁ କି ଯେକୌଣସି ଜାଗାରେ ସାଧୁସନ୍ଥମାନେ ଯେତେବେଳେ ବି ଆସିକି ଅବସ୍ଥାନ କରନ୍ତି, ନିଶ୍ଚିତ ରୂପରେ ସେ ସ୍ଥାନଟି ପବିତ୍ର ହୋଇଯାଏ, ଦେବଭୂମି ପାଲଟି ଯାଇଥାଏ। ଆଉ ସାଧୁସନ୍ଥମାନେ ଏହି ସ୍ଥାନକୁ ବାଛିଛନ୍ତି, ଏହାର ଅର୍ଥ ହେଉଛି ନିଶ୍ଚିତ ରୂପରେ ଏ ସ୍ଥାନରେ କିଛି ନା କିଛି ମହିମା ଅଛି। ଚାଲନ୍ତୁ ଏମିତି ଏକ ସାଧୁଙ୍କର ଗୃହକୁ ଆଜି ଆମେ ଦେଖିନେବା, ଯେଉଁଥିରେ କି ବିଭିନ୍ନ ପ୍ରକାର ସୁଚିତ୍ର ମଧ୍ୟ କରାଯାଇଛି, ବହୁତ ସୁନ୍ଦର ମଧ୍ୟ ଦୃଶ୍ୟ ଦେଖାଯାଉଛି, ତାହା ମଧ୍ୟ ଆମେମାନେ ଦେଖିନେବା। ଇଏ ହେଉଛନ୍ତି ଆମର ବନ୍ଧୁ, ଯେ ଆମର ବାଦଲ ବାବୁ। ଆମେ ସମସ୍ତେ ମିଶିକି ମଧ୍ୟ ସ୍ଥାନକୁ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ଆମର ଏତିକି ଖାଲି ଆମେ ବୁଲାବୁଲି ଭିତରେ ବ୍ୟସ୍ତ ରହିଗଲୁ, କିନ୍ତୁ କ୍ଷୀରାଭୋଗ କଥା ଆମେ ଭୁଲିଯାଇଛୁ। ତ କ୍ଷୀରାଭୋଗ ଟାଇମ୍ ବର୍ତ୍ତମାନ ସରିଯାଇଛି, ପାଖାପାଖି ଟାଇମ୍ 11:30 ହେଇଛି, 12:30 ପରେ ଆମକୁ ସେ ମିଳିବ। ସୋ ଆମେ ସେଥିପାଇଁ କ୍ଷୀରାଭୋଗଟାକୁ ଆଜି କ୍ୟାନସଲ୍ କରିଦେଉଛୁ।
ଏବଂ ଖାଲି ପେଡ଼ା ଭୋଗ ନେଇକି ପଳେଇଯିବୁ। ପେଡ଼ା ଭୋଗ ନେଇକି ପଳେଇଲା ପରେ ଆମର ଯେଉଁ ବୁଧବାର ଦିନ ଯେଉଁ ପ୍ଲାନିଂଟା ଆମର ଅଛି, ସେ ବୁଧବାର ଦିନ ବରଂ ଆସିକି ଆମେ ରିଟର୍ନ ଏ ଜାଗାରୁ ସେ ପ୍ରସାଦ ନେଇକି ପଳେଇବୁ। କାରଣ ସେ ପ୍ରସାଦକୁ ଖାଇଲେ ଆପଣଙ୍କୁ ଲାଗିବ ସତେ ଯେମିତି ଅମୃତ ଖାଉଛନ୍ତି, ତ ଅମୃତକୁ କିଏ ମିସ୍ କରିବ ଭାଇ, ତ ଖାଇବା କଥା ନିଶ୍ଚିତ। ଯୋଜନା ମନ୍ଦିରକୁ ଆସିବି, ପେଡ଼ା ଭୋଗ ନିଶ୍ଚିତ ରୂପରେ ନେଇକି ଯିବେ। ଇଏ ହେଉଛନ୍ତି ଆମର ପେଡ଼ା ଭୋଗର ଅଧିକାରୀ, ଯେଉଁକି ପେଡ଼ା ଭୋଗ କଥା ବୁଝୁଛନ୍ତି। ତ କେଜି 300 ହେଲେ ଏବେ ଅଛି, ହୁଏତ ଆପଣ ଯେବେ ଆସିବେ ସେ ରେଟ୍ ବଢ଼ି ହେଇପାରେ, କହି ହେଉନାହିଁ। ସୋ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗେ। ସମ୍ପୂର୍ଣ୍ଣ ରୂପେ ଆମର ମାନେ କ୍ଷୀରରେ ହିଁ ତାହା ନିର୍ମାଣ କରାଯାଇଛି, ଖୁଆ ମାରିକି ଏଇଟା ତିଆରି କରାଯାଇଛି। ତା ପ୍ରସେସ ତ ମୁଁ ଜାଣିନାହିଁ, ଯାହା ବି ହେଉ କିନ୍ତୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ତ ମୁଁ ଆର ଆମେ 2 ବର୍ଷ ଯେହେତୁ ମୁଁ ଓଡ଼ିଶା ନେଇକି ପଳେଇଯାଉଛି, ତ ନିଶ୍ଚିତ ରୂପରେ ଆପଣ ମଧ୍ୟ ଆସିକି ନେଇକି ପଳେଇବେ। ସ୍ୱାଦିଷ୍ଟ ଓମାଣିଆ ପେଡ଼ା ଭୋଗ, ତୁ ଫ୍ରେଣ୍ଡସ୍। ଫାଇନାଲି ଆମେ ଯେଉଁ ଆଜି ଆମ ଗ୍ରୁପ୍ ମେମ୍ବର ଏବଂ ମୁଁ ମଧ୍ୟ ଆଜି ବୁଲିବାକୁ ଯାଇଥିଲୁ ପବିତ୍ର ଖିରଚରା ମନ୍ଦିରକୁ, ଫାଇନାଲି ବୁଲାବୁଲି ସାରିକି ଫେରିକି ଆସିଲୁଣି। ଏହାରି ଭିତରେ ଅଛି ପ୍ରସାଦ ଅଛି ଏବଂ ପେଡ଼ା ଭୋଗ ଅଛି, କିନ୍ତୁ କ୍ଷୀରା ଭୋଗ ଯେଉଁଟା ଆମର ମିଳେ ପ୍ରସିଦ୍ଧ କ୍ଷୀରା ଭୋଗ, ସେ ମିଳିପାରିଲା ନାହିଁ। ଆଉ ଆଜିକା ପାଇଁ ତ ମିସ୍ କରିଦେଲୁ। ତ ଏଇଭଳିଆ ଭାବରେ ଥିଲା ଆମର ଆଜିର ଦେବଦର୍ଶନର ପବିତ୍ର ସ୍ଥାନର ଯେଉଁ ସମୟ ଅତିବାହିତ ଆମେ କଲୁ, ଏମିତି ଥିଲା। ତ ଆଜିକା ପାଇଁ ଏତିକି। ଆଜିର ବ୍ଲଗ୍ ଭିଡ଼ିଓ ସବୁ ଦେଖି ଆପଣଙ୍କୁ ଯେମିତି ଲାଗିଲା, ନିଜର ମତାମତ ପାଖରେ ଜମା ରଖିଲି। ତ ପ୍ରତିଟି ରବିବାର ନିଶ୍ଚିତ ରୂପରେ କିଛି ନା କିଛି ଆପଣମାନେ ବ୍ଲଗ୍ ଭିଡ଼ିଓ ଦେଖିପାରିବେ ଏହି ଚ୍ୟାନେଲ୍ମାନଙ୍କରେ, ଯେଉଁଥିରେ କି ଆମେ ପବିତ୍ର ଦେବଭୂମି ଦର୍ଶନ କରିବାକୁ ଯାଇଥିଲୁ। ତ ନେକ୍ସଟ ବୁଧବାର ଦିନ ଆମର ପ୍ଲାନିଂ ଅଛି କି ଆମ ଭଦ୍ରକ କି ଯାଜପୁର ସେ ଯେଉଁ ଆରଡ଼ି ପୀଠ ଅଛି, ସେ ଆରଡ଼ି ପୀଠ ଯିବାର ଅଛି। ସେ ଭିଡ଼ିଓ ମଧ୍ୟ ଆପଣ ନେକ୍ସଟ ଟାଇମ୍ରେ ଦେଖିପାରିବେ।